କିନ୍ତୁ ସମସ୍ତ କଣ୍ଟ୍ରାକ୍ଟର, ଆମ ଭଦ୍ରକ ଜିଲ୍ଲା ଆସୋସିଏସନ୍ ତରଫରୁ ବିନମ୍ର ନିବେଦନ କରାହେଇଛି ଯେ ସମସ୍ତେ 14.99ର ପକାଇବେ। ତା କାରଣ ହେଉଛି, ଅନ୍ୟ ଜିଲ୍ଲାମାନଙ୍କରେ 0% SOR ପଡ଼ିଲାଣି ଟେଣ୍ଡର। ଆମର ନ ପକାଇବାର କାରଣ ଏକତ୍ରିତ ହେଇପାରୁନାହାନ୍ତି। 14.99 ହେଲେ କିଛି ନହେଲେ ତ 15 ପର୍ଯ୍ୟନ୍ତ ଲେସ୍ ଯାଉଛନ୍ତି। ଆଉ ବେଶୀ ଲେସ୍ କେମିତି ନ ଯିବେ ସେ ଆଜି। ବିଗତ ଦିନରେ 44ଟା ଟେଣ୍ଡର ଆମର ଏରିଏସନ୍ ବାହାରିଥିଲେ, 10 ଜଣ ଖଣ୍ଡେ ଆମକୁ ସବୁ ଅସୁବିଧାରେ ପକାଇଛନ୍ତି। ୟା ପରେ ଆମର ସଂଘ ନିଷ୍ପତ୍ତି ନେଇଛି, ଆମେମାନେ ସେମାନଙ୍କ କାମର RTI ମାଗି, ତାଙ୍କର BOQ ଦେଖି ଯେମିତି ତଦାରଖ ଠିକ୍ କରାଯିବ, କାମ ଯେମିତି ଠିକ୍ କରିବେ, କେମିତି ଲାଭ କରିବେ, ଆମେ ସେଇଟାକୁ ଦେଖିବୁ ବୋଲିକି ଆମ କଣ୍ଟ୍ରାକ୍ଟରମାନେ ଭାଇମାନେ ନିଷ୍ପତ୍ତି କରିଛନ୍ତି। ବାତିଲ ହେବା ପାଇଁ ଏଇଆ ହେଇଛି ଯେ 14%, 14.99 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଆମର ନିୟମ ଅଛି, ଓଭରହେଡ଼ ଚାର୍ଜ 7.5 ଏବଂ ପ୍ରଫିଟ୍ 7.5, 15%। ଜଣେ ଯଦି କଣ୍ଟ୍ରାକ୍ଟର ଚାହିଁବ ଯେ ମୁଁ ବିନା ପ୍ରଫିଟ୍ରେ କାମ କରିପାରିବି, ତ କରିପାରିବ। ଯଦି ଜଣେ ତାପରେ 17 କିମ୍ବା 16 କି 20 ନେଇଛନ୍ତି, ସେଟା SE ମାନେ ତାକୁ କ୍ଲାରିଫିକେସନ୍ ମାଗିବେ, ତୁମେ କିପରି କରିବ, 14.99ରୁ ଉପରେ ଲେସ୍ର କେମିତି କାମ କରିବ। ସେମାନେ ଯାହା ପାଖରେ ଟ୍ରକ୍ ଥିବ କିମ୍ବା ରୋଲର୍ ଅଛି, ଭାଇବ୍ରେଟର୍ ଅଛି କି ମେସିନ୍ ଅଛି, ତାର ଇନଭଏସ୍ ସହ ଦେଖେଇବେ ଯେ ଆମ ପାଖରେ ଏଇ ମେସିନାରୀ ଅଛି, ସେଠୁ ଆମେ ପ୍ରଫିଟ୍ ନେବୁ ନାହିଁ ନା, ସେଠି ଆମେ ପ୍ରଫିଟ୍ ଦରକାର ନାହିଁ, ଏଠି ଆମେ ଲେସ୍ରେ କରିପାରିବୁ। ଯଦି ଇନଭଏସ୍ ନଥିବ, ଭଡ଼ାରୁ ତ ଆଣିକି ସେମାନେ ଇନଭଏସ୍ ଦେଖେଇ ପାରିବେନି ଯେ ଭଡ଼ା ତ ଭଡ଼ା ବାଲାକୁ ଦେଇତେ ପଡ଼ିବ। ସିଏ କେମିତି ଦେଖେଇବେ? ଯଦି ପରେ ସେମାନେ ଯଦି କାମ କରିପାରିବେ, ଯାହା ପାଖରେ ଇନଭଏସ୍ ନାହିଁ, ଲେସ୍ ପକେଇଛନ୍ତି, ତାଙ୍କ ଟେଣ୍ଡରଟା କ୍ୟାନସଲ୍ କରାଯାଉ ବୋଲିକି ଆମେ SEଙ୍କୁ କହିଛୁ। ଏବଂ SE ବି କହିଛନ୍ତି, ଆମର ଗୋଟେ କମିଟି କରାଯିବ, ସାଳନ୍ଦୀର SE committee କରାଯିବ। କମିଟିର ଆମେ ଯାହା ଡିସିସନ୍ ନେବୁ, ଆମେ ଜଣେଇବୁ। ସର୍ବପ୍ରଥମେ ମୁଁ ଆଜି ଯେଉଁ ବୈଠକ ଥିଲା ଆମର, ଜରୁରୀକାଳୀନ ଗୋଟେ ବୈଠକ ଥିଲା ଆମ ଭଦ୍ରକ ଜିଲ୍ଲା ଠିକାଦାର ସଂଘ ତରଫରୁ, ଆସନ୍ତା ଯେଉଁ ଡ୍ରେନେଜ୍ ଟେଣ୍ଡର ଅଛି, ବିଗତ ଦିନରେ କିଛି ଟେଣ୍ଡର ହେଇଯାଇଛି। ସେଇ ଯେଉଁ ଟେଣ୍ଡର ଗୁଡ଼ିକ ହେଇଯାଇଛି, ସେ ଟେଣ୍ଡରରେ କିଛି କଣ୍ଟ୍ରାକ୍ଟର ମାନେ ନୀତି ନିୟମ ବାହାରେ ଟେଣ୍ଡର ଡ୍ରପିଂ କରିଥିଲେ। ତା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ତତ୍ସହିତ ଆସନ୍ତା ଦୁଇଟି ଟେଣ୍ଡର ଅଛି ଡ୍ରେନେଜ୍ ଡିଭିଜନ ଅଣ୍ଡରରେ ଏବଂ ଆମର R&Bରେ ବି ଦୁଇଟା ଟେଣ୍ଡର ଅଛି। ଏସବୁ ଟେଣ୍ଡର ଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ କଣ୍ଟ୍ରାକ୍ଟର ଭାଇମାନେ ପକାଇବେ ଟେଣ୍ଡର, ଯେଉଁଟାକି ଆମର 14.99 ଆମେ ସ୍ଥିର କରିଛୁ, ସେ 14.99ରେ ପକାଇବେ, ଅଧିକ ପକାଇବେ ନାହିଁ। ସେଇ 14.99 ମଧ୍ୟରେ ଯାହାର ହେବ ଲଟେରୀ ଆକାରରେ, ସେ କଣ୍ଟ୍ରାକ୍ଟର ତାର ପାଇବ। ଏକୁ କିଭଳି ଭାବରେ ସମସ୍ତେ ମାନି ଚଳିବେ ଏବଂ ଏଇ କାର୍ଯ୍ୟକ୍ରମ ଯେତେ ଗୁଡ଼ିଏ ଆମେ କରୁଛୁ ଭଦ୍ରକ ଜିଲ୍ଲା ତରଫରୁ, ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଏ କାର୍ଯ୍ୟକ୍ରମକୁ ଯେମିତି ତ୍ୱରାନ୍ୱିତ କରି କିଭଳି ଭାବରେ ସମସ୍ତେ ମାନିକି ଚଳିବେ। 14.99 ସ୍ଥିରୀକୃତ ନହେଲେ ମଧ୍ୟ ଆମ ଭଦ୍ରକ ଜିଲ୍ଲା ଠିକାଦାର ସଂଘ ନିଷ୍ପତ୍ତି କରିଛି, 14.99ରେ ସମସ୍ତେ ଟେଣ୍ଡର ଡ୍ରପିଂ କରିବେ ଏବଂ ସେ 14.99ରୁ ଅଧିକ ଯିଏ ପକାଇବ, ତା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ହେଇଛି, ବିହିତ ପଦକ୍ଷେପ ନିଆଯିବ। ଯଦି ଏକୁ ବିଚ୍ୟୁତ କରେ କିଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟର, ଯିଏକି RD department ହେଉ କି R&B ହେଉ, ଆମର ଇରିଗେସନ୍ ସାଳନ୍ଦୀ ଡିଭିଜନ ହେଉ କି ଡ୍ରେନେଜ୍ ଡିଭିଜନ ହେଉ, ଯେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆମର, ସବୁ ଡିଭିଜନ ପାଇଁ ଯେଉଁମାନେ କାର୍ଯ୍ୟର ବିରତ ହେବେ, ଏଇ ଯେଉଁ ଆମର ନିଷ୍ପତ୍ତିକୁ ବିରୋଧ କରିକି ଯିଏ ଟେଣ୍ଡର ଲଟେରୀରେ 14.99ରୁ ଉର୍ଦ୍ଧ୍ୱ ପକାଇବ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନଙ୍କ ଜରିଆରେ ପୁଣି ଥରେ ସେମାନଙ୍କୁ ବି ସୂଚାଇ ଦେଉଛି ଭାଇମାନେ, ଭଦ୍ରକ ଜିଲ୍ଲାର କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଟେଣ୍ଡର ବାହାରିବ 14.99 ଭିତରେ ପକାଇବେ। ଅନ୍ୟ ଆଡ଼େ ହେଲାଣି, ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଉଛନ୍ତି। ଆମେ ତାକୁ ନକରି ଏ 14.9ଟାକୁ ସ୍ଥିର କରିଛୁ, ସମସ୍ତେ ମାନିକି ଚଳିବା ପାଇଁ ହେବ। ଧନ୍ୟବାଦ।